କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହି ଦୁଃଖ ସମୟରେ ବର୍ଷାଙ୍କୁ କହିଛନ୍ତି, ଶାନ୍ତିରେ ଶେଷ ନିଶ୍ୱାସ ମାରିବାକୁ ଦିଅନ୍ତୁ ବର୍ଷା। ଏକଥା ଆମେ କହୁନୁ, ଏକଥା ସାଂସଦ ଅନୁଭବ ମହାନ୍ତି କହିଛନ୍ତି। ଏକଥା ଟ୍ୱିଟ୍ରେ ବି ସେ ସଫା ସଫା ଲେଖିଦେଇଛନ୍ତି, କହିଦେଇଛନ୍ତି ଟ୍ୱିଟ୍ରେ। କଥା ଦେଖିପାରୁଥିବେ ଆପଣମାନେ ଟ୍ୱିଟ୍। ବହୁତ ଦୁଃଖ ସମୟରେ ବି ସେ ଏଇ ଟ୍ୱିଟ୍କୁ ପୋଷ୍ଟ କରିଛନ୍ତି। ଆଉ ବାପା ଏତେ ଗୁରୁତର ଅଛନ୍ତି ଯେ କଟକର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପୁଅ ଏ କଥା ଶୁଣି ସିଧା ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି। ଠିକ୍ ସେତିକି ସମୟରେ ଲୁହ ଛଳ ଛଳ ଆଖିରେ ବର୍ଷାକୁ ସେ ଅନୁରୋଧ କରିଛନ୍ତି, ବାପାଙ୍କ ଶେଷ ସମୟ ପୂର୍ବରୁ ମାମଲାଟା ସାରିଦେବା ପାଇଁ। ଟ୍ୱିଟ୍ କରିଛନ୍ତି ବର୍ଷା ପତ୍ନୀଙ୍କୁ ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆସିବା ଭିତରେ ଗୋଟିଏ କଥା ଭାବୁଥିବେ ବାରମ୍ବାର। ହଁ ଆଜ୍ଞା, ଦିନେ ବର୍ଷା କହୁଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁର ଭଲରେ ଥାଆନ୍ତୁ। ଆଜି ସେଇ ଶ୍ୱଶୁରଙ୍କ ଦେହ ବହୁତ ଖରାପ, ଯିଏକି ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି। କଟକର ଏଇ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ସମୟରେ ସେ ହାତ ଯୋଡ଼ି ନେହୁରା ହେଉଛନ୍ତି, ଆଇନଗତ ମାମଲାକୁ ଛାଡ଼ି ମାନବିକତା ଟିକେ ଦେଖାଇବାକୁ କହିଛନ୍ତି। ବାପାଙ୍କୁ ଟିକେ ଶାନ୍ତିରେ ଶେଷ ନିଶ୍ୱାସ ମାରିବାକୁ ଦିଅନ୍ତୁ ବୋଲି ଅନୁଭବ ଟ୍ୱିଟ୍ରେ ଲେଖିଛନ୍ତି ବର୍ଷା ପତ୍ନୀଙ୍କୁ ନିଜେ ସାଂସଦ ଅନୁଭବ ମହାନ୍ତି। ଭଲ କରି ଦେଖି ନିଅନ୍ତୁ ଏଇ ଟ୍ୱିଟ୍ଟିକୁ, ଯାହାକୁ ବର୍ଷାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଆଉ ତାହା ପୁଣି ତାଙ୍କ ବାପା ଯେତେବେଳେ ଆଇସିୟୁରେ ଅଛନ୍ତି। ନିଜେ ଅନୁଭବ ଏଇ କଥାଟିକୁ ଟ୍ୱିଟ୍ କରିଛନ୍ତି। ଏଇଭଳି ସମୟରେ ବି ସେ ହାତ ଯୋଡ଼ି ବହୁତ ଅନୁରୋଧ କରିଛନ୍ତି। ଆଉ ବାପା ଆଇସିୟୁରେ ଅଛନ୍ତି, ଏଇ ଦୁଃଖଦ ସମୟରେ ବି ସେ ବହୁତ ଅନୁରୋଧ କରି କହିଛନ୍ତି ବର୍ଷାଙ୍କୁ। ଏ କଥା ସୋସିଆଲ ମିଡ଼ିଆରେ ପ୍ରଚାର ହେବା ପରେ ଲୋକେ କହୁଛନ୍ତି, ବର୍ଷା ଏଇ ଟାଇମ୍ରେ ମାନବିକତା ଦେଖାନ୍ତୁ ଆଉ ଏ ଆଇନଗତ ଲଢ଼େଇ ବନ୍ଦ ହେଉ। ଶ୍ୱଶୁରଙ୍କର ଯଦି କିଛି ହେଇଯାଏ, ଏ ସମାଜ ତାଙ୍କୁ କ୍ଷମା ଦେବନି ଆଉ ଏ ଲଢ଼େଇର ବି କିଛି ମୂଲ୍ୟ ରହିବନି। ଏ କଥା ଲୋକେ କହୁଛନ୍ତି। ହାତ ଯୋଡ଼ି ନେହୁରା ହେଇ କହିଛନ୍ତି, ଯଥାଶୀଘ୍ର ଏ ଆଇନଗତ ଲଢ଼େଇ ବନ୍ଦ କରିବା ପାଇଁ, ତାଙ୍କ ବାପାଙ୍କୁ ଶାନ୍ତିରେ ଶେଷ ନିଶ୍ୱାସ ମାରିବାକୁ ଦିଅନ୍ତୁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଉ ତାଙ୍କ ବାପାଙ୍କର ଯଦି କିଛି ହୋଇଯାଏ, କ୍ଷମା କରିବେନି ସାଧାରଣ ଲୋକେ ବର୍ଷାଙ୍କୁ।